हे ଚକରା ଶୁଣ ଟିକେ ରହ। ଆରେ ରହିଛି ପା। ହଇରେ ମକରା, ଇଏ କଣ? ତୁ କଣ ମାସ୍କ ପିନ୍ଧିନୁ? କଣଟା ହେଇଗଲା ସେଇଠୁ? ମତେ ସେଇଟା ଜମା ଭଲ ଲାଗୁନି। ସବୁବେଳେ ସେଇ କନା ଖଣ୍ଡକ ମୁହଁରେ ଦେଇଥିବି ନା କଣ? ନୁହଁ ତ ଆଉ କଣ? ତୁ ଘରୁ ବାହାରକୁ ଆସୁଛୁ, ମାସ୍କଟା ପିନ୍ଧିବୁନି? ଆଜିକାଲି କରୋନା ବିପଦ ଯେତିକି ହେଲାଣି, ନିହାତି ମାସ୍କ ପିନ୍ଧିବା ଜରୁରୀ। ମୋର ମାସ୍କ ଘୋଡେଇ ହବାର ନାହିଁ, ନିଶ୍ୱାସ ବନ୍ଦ ହେଇଯାଉଛି। ଆଉ ମୋର କଣଟା ହବ କହିଲୁ? ମୋର ପହିଲ ମାନିଆ ଦେହ ଦେଖି କରୋନା ତ କରୋନା, ତା ଛାଇ ବି ମୋ ପାଖରେ ପଶିବନି। କହିଲା କଣ ନା ପହିଲ ମାନିଆ ଦେହ। ହଇରେ ମକରା, କରୋନା ବିପଦ ପାଇଁ ଏତେ ରୋଗୀ ବାହାରୁଛନ୍ତି, ସେସବୁ ଦେଖି ଶୁଣି କିଛି ଶିଖୁନୁ? ଥାଉ ଥାଉ, କିଛି ଶିଖିବା ଦରକାର ନାହିଁ। ତୁ ଜ୍ଞାନ ଧରି ବସିଥା, ମୁଁ ଚାଲିଲି। ହଉ ଯା, ହେଲେ ମୋ କଥା ମାନ। ଯୁଆଡେ ଯାଉଛୁ ମୁହଁରେ ମାସ୍କ ଲଗେଇକି ଯା। କହୁଛି ମାସ୍କ ଲଗା। ଛାଡ, ଯାଇ ଟିକେ ବଜାର ଆଡୁଆ ବୁଲି ଆସେ। ଭାଇ ମାନେ ସମସ୍ତେ ସଜାଗ ହେଇଯାଅ। ଏତେବେଳ ଯାଏ ଆମେ ଯାହାକୁ ଅପେକ୍ଷା କରିଥିଲୁ, ସେଇ ଶିକାର ଏବେ ଆମ ସାମ୍ନାରେ। ନିଜକୁ ସୁରକ୍ଷିତ ରଖିବା ପାଇଁ ତା ପାଖରେ ମାସ୍କ ନାହିଁ। ଚାଲ ତାକୁ ଆକ୍ରମଣ କରିବା। ହଁ ଚାଲ। ମୋ ଆଡକୁ କିଏ ସବୁ ମାଡି ଆସୁଛନ୍ତି ନା କଣ? ଏମାନେ କିଏ? ଧର ଧର, ତାକୁ କାବୁ କରିନିଅ। ଆରେ ଏମାନେ ସେଇ କରୋନା ଭୂତାଣୁ ନା କଣ? ଚକରା ୟାଙ୍କରି କଥା କହୁଥିଲା। ଇଲୋ ବୋପାଲୋ, ମୁଁ ମଲି। ବଞ୍ଚାଅ ବଞ୍ଚାଅ। ଆରେ ଛାଡ ଛାଡ ମତେ। ଓହୋ, ମରିଗଲି ମରିଗଲି। ଚକରା ଠିକ କହୁଥିଲା, ସୁରକ୍ଷା ନିୟମ ନ ମାନିଲେ କରୋନା ବିପଦ ପଡିବା ଥୟ। ଅମାନିଆ ହେଲେ ମୋରି ଭଳିଆ ଅବସ୍ଥା ହେବ। ମନେ ରଖନ୍ତୁ ଭାଇମାନେ, ସତର୍କତା ହିଁ ସୁରକ୍ଷା। କରୋନା ମୁକାବିଲା ପାଇଁ ସମସ୍ତ ନିୟମ ମାନନ୍ତୁ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।